ଦେଖନ୍ତୁ ଏ ରାଜ୍ୟ ସରକାର ଦୀର୍ଘ ଦିନ ଶାସନରେ ରହିବା ଫଳରେ ଅହଙ୍କାରର ଶୀର୍ଷରେ ପହଞ୍ଚିଛନ୍ତି। ଏଥିରେ ରାଜ୍ୟର ସବୁ ପ୍ରକାର ନକଲି ଆରମ୍ଭ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ନକଲି ଆରମ୍ଭ କରି ନକଲି ଔଷଧ, ନକଲି ଖାଇବା ଜିନିଷ, ଏ ସବୁ ନକଲି ହୋଇଛି। ତାର କାରଣ ହେଉଛି ଏ ସରକାର ଗୋଟେ ଖାମଖିଆଲ ସରକାର, ଭ୍ରଷ୍ଟାଚାରୀ ସରକାର, ଇଏ ସାଧାରଣ ଲୋକର କଥା ଚିନ୍ତା କରୁନାହିଁ। ଏବଂ ଏ ପଦଯାତ୍ରା ଯେଉଁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି, ସରକାର ପରିବର୍ତ୍ତନର ପଦଯାତ୍ରା ଇଏ ନା ପ୍ରଭୁ ଜଗନ୍ନାଥ ସୁରକ୍ଷିତ, ନା ଏଠି ମହିଳା ସୁରକ୍ଷିତ, ନା ଏଠି ଦାନମାଝି ମଧ୍ୟ ସୁରକ୍ଷିତ ନୁହେଁ, ଏଠି ପରିପିହୁ ମଧ୍ୟ ସୁରକ୍ଷିତ ନୁହନ୍ତି। ତେଣୁ ସରକାରରୁ ବହୁତ କିଛି ଆଶା ନାହିଁ। ସେଥିପାଇଁ ସାଧାରଣ ଲୋକେ ଜାଗ୍ରତ ହେଲେଣି, ସାଧାରଣ ଲୋକେ ସଚେତନ ହେଲେଣି, ଏ ସରକାରକୁ ପରିବର୍ତ୍ତନ କରିବେ। ଇଏ ହେଉଛି ତାର ପରିବର୍ତ୍ତନ ଯାତ୍ରା ଭାରତୀୟ ଜନତା ପାର୍ଟିର। ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଏ ଯେଉଁ କରୁଛନ୍ତି, ଭେଳିକି ଲଗାଉଛନ୍ତି, ମିଛ ପ୍ରଳାପ କରୁଛନ୍ତି, ମିଛ କାହାଣୀ ଗପୁଛନ୍ତି, ଏ ସରକାର ଏକ ମିଛୁଆ ସରକାର, ନକଲି ସରକାର। ମାନେ ସିଏ କାହିଁ ପଦଯାତ୍ରା କରୁଛନ୍ତି ଭେଳିକି ଲଗାଇବା ପାଇଁ? ଗୋଟେ ଲୋକ ଦେଖାଣିଆ, ଯେଉଁ ଲୋକ ଦେଖାଣିଆ କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି କରୁଛି। ତା ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଜେପି ନଡ୍ଡା ଜୀ ଯେଉଁ କଥା କହିଥିଲେ, ଲୋକଙ୍କ ପାଖକୁ ଯାଅ, ଗାଁ ଗାଁକୁ ଯାଅ, ଆମେ ଯାତ୍ରା ଆରମ୍ଭ କରିଛୁ, ଲୋକଙ୍କ ପାଖକୁ ଯାଉଛୁ କହିବା ପାଇଁ, ମୋଦି ସରକାରର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ କହିବୁ, ଏବଂ ରାଜ୍ୟ ସରକାରରେ ଯେଉଁ ସୁରକ୍ଷିତ ନାହାନ୍ତି, ରାଜ୍ୟ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ଏ ପ୍ରକାର ସରକାରକୁ ବିଦା କରିବା ଦରକାର, ହଟେଇବା ଦରକାର। ଇଏ ହେଉଛି ଯାତ୍ରାର ଉଦ୍ଦେଶ୍ୟ। ଦେଖନ୍ତୁ, ଇଏ ସରକାର ପାଖାପାଖି ଦୀର୍ଘ ବର୍ଷ ଧରି ଶାସନ କଲା ପରେ ଅହଙ୍କାରୀ ହୋଇଯାଇଛି, ଅତ୍ୟାଚାରୀ ହୋଇଯାଇଛି, ଏ କଥା ସମସ୍ତେ ଜାଣିଛନ୍ତି। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା ଜୀ ଆସିଲେ, ସିଏ ବି ସେଇ କଥା କହିଲେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ। ଇଏ ଠପା ସରକାର, ବିଭିନ୍ନ ଯୋଜନା କେନ୍ଦ୍ର ମୋଦି ସରକାରଙ୍କର ଯେଉଁ ଯୋଜନା ଅଛି, ଜନହିତକର ଯୋଜନାକୁ ଇଏ ଠପା ମାରିକି ନିଜ ନାଁରେ କରିବା ପାଇଁକି ସବୁବେଳେ ଚେଷ୍ଟିତ। ନିଜର କୌଣସି ଏମିତି କିଛି ଯୋଜନା ନାହିଁ, ଜନହିତକାରୀ ଯୋଜନା ସେଭଳିଆ କଥା କରୁନାହାନ୍ତି। ଇଏ ଅନ୍ୟାୟ ଅତ୍ୟାଚାର ଆଙ୍କର ବଢ଼ିଗଲାଣି, ମହାପ୍ରଭୁ ଜଗନ୍ନାଥଙ୍କଠୁ ମଧ୍ୟ ନିଜ ବ୍ୟକ୍ତିତ୍ୱକୁ ବଢ଼େଇ ସାରିଲେଣି। ଏ କଥା ନିଜେ ସ୍ୱୟଂ ତାଙ୍କର ମନ୍ତ୍ରୀମାନେ, ତାଙ୍କର ନେତୃତ୍ୱମାନେ କହିବା ଆରମ୍ଭ କରିଛନ୍ତି। ତେଣୁ ଏ ଭଳିଆ ପାପକୁ ପ୍ରଭୁ ଜଗନ୍ନାଥ କେବେ ବି ଗ୍ରହଣ କରିବେନି, ଜନସାଧାରଣ ତ ଗ୍ରହଣ କରୁନାହାନ୍ତି। ଆଗାମୀ ଦିନରେ ନିଶ୍ଚିତ ଏହାର ଉଚିତ ଜବାବ ଦେବେ। ପ୍ରକୃତର ଜଗନ୍ନାଥ ଧାମର ଯଦି ସମସ୍ତେ ଆମେ ହେଇଥିବା, ତାଙ୍କୁ ଉଚିତ ଜବାବ ଦିଆଯିବ ଆଗାମୀ ଦିନରେ। ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ଆପଣ ମାଧ୍ୟମରେ ନିବେଦନ କରୁଛି, ଇଏ ଅହଙ୍କାରୀ ସରକାର, ନକଲି ସରକାର, ଯିଏକି ନକଲି ଚାବି କରିକି ପ୍ରଭୁଙ୍କର ମଣ ମଣ ସମ୍ପତ୍ତିକୁ ଠୁଳ କରିକି ନଷ୍ଟ କରିବା ପାଇଁକି ଯୋଜନା କରୁଛି, ଏବଂ ଏ ଭ୍ରଷ୍ଟାଚାରୀ ସରକାରକୁ ତୁରନ୍ତ ବହିଷ୍କାର କରିବେ ଆଗାମୀ ଦିନରେ। ସେଥିପାଇଁକି ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ଇଏ ପଦଯାତ୍ରା କରୁଛୁ, ସଚେତନ କରାଉଛୁ, ତୁରନ୍ତ ଏ ସରକାରକୁ ବହିଷ୍କାର କରିବାର ଆବଶ୍ୟକତା ରହିଛି।